କେତେ ମଜା ଲାଗୁଥିଲା ନା ସେ ଶୀତୁଆ ସକାଳ, ହାଲୁକା କୁହୁଡ଼ି ସହ ଗୁହାଳର ଧୂଆଁର ମହକ। ଆଉ ସକାଳୁ ସକାଳୁ ବାକ୍ସରେ ମା ସାଇତି ରଖି ଛୋଟ ହେଉଥିବା ପୋଷାକ ଉପରେ ସ୍ୱେଟର। ଭାରି କଷ୍ଟରେ ସେ ମଙ୍କି କ୍ୟାପ୍ ଲଗେଇ ଟ୍ୟୁସନ୍ ବାହାରିଯାଏ। ପୁଣି ସନ୍ଧ୍ୟା ଆସିଗଲେ ଗାଁ ସାରା ଦିଶୁଥାଏ ସେ ଧୁଣ୍ଡି। କିଏ କିଏ କୁହନ୍ତି ନିଆଁ ପୁଆଁ। ଆଉ ଆମେ ଜେଜେମାର ସେ ରେଚେଇ ଭିତରେ ବୁଢ଼ୀ ଅସୁରୁଣୀ ଗପ ଶୁଣୁ ଶୁଣୁ କେମିତି ଶୋଇପଡ଼ୁ ଜାଣି ହୁଏନି। ଏଇ ଶୀତରେ ଆସିଯାଏ ମକର ସଂକ୍ରାନ୍ତିର ସେ ଗୁଡ଼ି ଉଡ଼ା। ଭଳିକି ଭଳି ଗୁଡ଼ିରେ ଆକାଶଟା ପୁରି ଉଠେ। ପୁଣି ଜାନୁଆରୀ 26, ପତାକାଟେ ଧରି ଥୁରୁ ଥୁରୁ ହୋଇ ଶୀତରେ ଜୟ ଜୟର ସ୍ଲୋଗାନ ସହ ଫ୍ଲାଗ ମାର୍ଚ୍ଚ। ମା ସରସ୍ୱତୀ ବି ଦୂରରେ ନଥାନ୍ତି। ସେ ଆସିଯାଆନ୍ତି ତାଙ୍କ କୋମଳ ପରଶ ନେଇ। ପୁଣି ଅଗିରା ପୁନି ମଜା ତ ବହୁତ ଦିଏ, ହେଲେ ଏ ଶୀତଟାକୁ ଛଡ଼େଇନି। କୋଇଲିର କୁହୁ କୁହୁ ତାନାରେ ମୃଦୁ ମଳୟରେ ବସନ୍ତଟା ଗୀତ ଗାଇ ଗାଇ ଆସି ପହଞ୍ଚିଯାଏ ଗୋଟେ ରାଜକୁମାର ଠାଣିରେ।